ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଦେଇ କଲିକତାକୁ ବେଆଇନ ଭାବେ ଦୁଇଟି ଗାଡ଼ିରେ ଗୋ ଚାଲାଣ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପୁଲିସ ଟିମ୍ ଏହି ଗାଡ଼ିକୁ ଧରିବା ସହ 90ଟି ଗୋରୁ ଉଦ୍ଧାର କରିଥିବା ଖବର ମିଳିଛି। ଉଦ୍ଧାର କରାଯାଇଥିବା ସମସ୍ତ ଗୋରୁଗୁଡ଼ିକୁ ସିମୁଳିଆ ଥାନା ଅଧୀନସ୍ଥ ମୈତାପୁର ରୁଦ୍ରାଶ୍ରମ ଗୋଶାଳାରେ ଛାଡ଼ିଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଏକ କଣ୍ଟେନର ଏବଂ ପିକଅପ୍ରେ ଅତି ଅମାନୁଷିକ ଭାବେ ଗୋରୁଗୁଡ଼ିକୁ ଭର୍ତ୍ତି କରି ବେଆଇନ ଚାଲାଣ କରାଯାଉଥିବା ନଜରକୁ ଆସିଛି। ଏହି ଦୁଇଟି ଗାଡ଼ିରେ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଖବର ପାଇ ଭଣ୍ଡାରୀପୋଖରୀ ପୋଲିସ ଗାଡ଼ି ଦୁଇଟିକୁ ଧରିବାରେ ସକ୍ଷମ ହୋଇଥିଲା। ଗାଡ଼ି ଦୁଇଟିକୁ ଆଖୁଆପଦାଠାରେ ଥିବା ପୋଲିସ ପୋଷ୍ଟ ନିକଟରେ ଧରାଯାଇଥିବା ଜଣାପଡ଼ିଛି। ଦୁଇଟି ଗାଡ଼ିରେ ଭର୍ତ୍ତି ହୋଇଥିବା ସମସ୍ତ ଗୋରୁଗୁଡ଼ିକୁ ଭଣ୍ଡାରୀପୋଖରୀ ପୋଲିସ ଆଜି ଭୋର ସମୟରେ ସିମୁଳିଆ ଥାନା ରୁଦ୍ର ଆଶ୍ରମ ଗୋଶାଳାକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଗୋଶାଳାର କର୍ମଚାରୀମାନେ ଗାଡ଼ିରୁ ଗୋରୁଗୁଡ଼ିକୁ ବାହାର କରି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଯତ୍ନ ନେଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଗୋ ଚାଲାଣ କରୁଥିବା ଡ୍ରାଇଭର ଏବଂ ହେଲ୍ପରକୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।